हेलो फ्रेंड्स, आसंतु आज जानिबा आम ओडिशा सरकारଙ୍କ द्वारा दिया जाइतिबा एक स्कीम कालिया योजना विषय रे। एई कालिया योजनाटी हमर चासी भाई को बहुत हेल्प करूची। एई कालिया योजना अनुଯାयी आपण माननकु वर्तमान एक किस्ती आसीथिबो। जदि आपनकु किस्ती आसीची ताहाले ए पैसाटाକୁ आपणे चाष काम रे यूज करंतु। जदि आपनकु ए किस्ती पैसाटी आसी नाही ताहाले आसंतु जानिबा कौन ପାଇଁ आसी ନାହିଁ ଆପଣ କେମିତି କମ୍ପ୍ଲେନ୍ କରିପାରିବେ ଏଇ ଭିଡିଓରେ ସବୁ କିଛି ମୁଁ ଏକ୍ସପ୍ଲେନ୍ କରିବି। ପ୍ରଥମେ ମୁଁ ଏକ୍ସପ୍ଲେନ୍ କରିବି କି ଏ କାଳିଆ ଯୋଜନା କଣ, ତାପରେ ମୁଁ ଏକ୍ସପ୍ଲେନ୍ କରିବି କି ଯଦି ଆପଣଙ୍କୁ ଆସି ନାହିଁ କଣ ପାଇଁ ଆସି ନାହିଁ, କଣ ପ୍ରୋବ୍ଲେମ ହେଇଥାଇପାରେ ଏ ବିଷୟରେ ସବୁ ଜାଣିପାରିବେ। ଆସନ୍ତୁ ଏବେ ଜାଣିବା ଏଇ କାଳିଆ ଯୋଜନାଟି କଣ। ଏଇ କାଳିଆ ଯୋଜନାରେ ସରକାର ପଇସା ଦେବା ସହିତ ବୀମା ମଧ୍ୟ ଦିଅନ୍ତି। ପ୍ରଥମେ ଦେଖନ୍ତୁ, प्रथमे चाष कार्य ପାଇଁ ସହାୟତା। ଚାଷ କାର୍ଯ୍ୟ ପାଇଁ ସହାୟତା 30 ଲକ୍ଷ କ୍ଷୁଦ୍ର ଓ ନାମ ମାତ୍ର ଚାଷୀଙ୍କୁ 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବେ 5ଟି କିସ୍ତିରେ। ଏହାର ଅର୍ଥ ମାନେ ଆପଣଙ୍କୁ 5 ଥର ପଇସା ଦେବେ। କେତେ ଲେଖା କହିବାନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗୋଟିଏ ଗୋଟିଏ କିସ୍ତିରେ ଦେଇ ଚାଲିଛନ୍ତି। ଏ ଲାଷ୍ଟ କିସ୍ତିରେ ବର୍ତ୍ତମାନ ଆପଣଙ୍କୁ 2 ହଜାର ଟଙ୍କା ଆସିଥିବ। ଯୋଉ କିସ୍ତିଟା 900 କୋଟି ଟଙ୍କା ରିଲିଜ ହେଇଛି 46 ଲକ୍ଷ ଚାଷୀଙ୍କୁ। नेक्स्ट है भूमिहीन को सहायता। भूमिहीन जो मान चाष जमी नथिबो किंतु सेमानंक रोजगार थिबो किंतु चाष जमी नथिबो, तेणु तांकर जीविका उपार्जन ପାଇଁ ସେମାନଙ୍କୁ 12,500 ଟଙ୍କା ଦଉଛନ୍ତି। आर्थिक असमर्थ चाषी को सहायता। असमर्थ चाषी माने जो मानकर ना जीविका थिबो ना चाष जमी थिबो, सेमानଙ୍କୁ 10,000 ଟଙ୍କା ଲେଖା ସହାୟତା। ଏହା ସହିତ ଆପଣ ଋଣ ମଧ୍ୟ ନେଇପାରିବେ ଚାଷ ପାଇଁ 1% ସୁଧରେ କିମ୍ବା ବିନା ସୁଧରେ ଆପଣ କୃଷି ଋଣ ମଧ୍ୟ ପାଇପାରିବେ। ତା ସହିତ ଜୀବନ ବୀମା। ଜୀବନ ବୀମା ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ମଧ୍ୟ କାଳିଆ ଯୋଜନା ଦଉଛି। ଏଇ ବୀମାଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଆପଣ ଏଇ ବୀମାଟାକୁ ନିଶ୍ଚିତ ଭାବରେ କରିନିଅନ୍ତୁ। ଆସନ୍ତୁ ଏବେ ଜାଣିବା ଏଇ ସ୍କିମ ର ପୁରା ଡିଟେଲ ଉପରେ। ତେଣୁ ଏଇ ସ୍କିମ ଟି କୋଉ ମାନଙ୍କୁ ଦିଆଯାଉଛି, କାହିଁକି ଦିଆଯାଉଛି। এই ସ୍କିମଟି ଦିଆଯାଉଛି ଏଥିପାଇଁ କି ଚାଷ କାର୍ଯ୍ୟକ୍ରମ ପାଇଁ ସହାୟତା, ଜୀବିକା ପାଇଁ ସହାୟତା, ଅସମର୍ଥ କୃଷି ପରିବାର ଓ ଭୂମିହୀନ ଶ୍ରମିକଙ୍କ ପାଇଁ ସହାୟତା, କୃଷକ ଏବଂ ଭୂମିହୀନ ଶ୍ରମିକଙ୍କ ପାଇଁ ଜୀବନ ବୀମା ସୁବିଧା, ବିନା ସୁଧରେ ଫସଲ ଋଣ ଦେବାର ସୁବିଧା। ତେଣୁ ପ୍ରଥମ ହେଲା ଚାଷ କାର୍ଯ୍ୟ ପାଇଁ ସହାୟତା, ଯାହା ମୁଁ ପ୍ରଥମରୁ କହିଛି 25,000 ଟଙ୍କା ପର୍ଯ୍ୟନ୍ତ 5ଟି ଫସଲରେ ଦେବେ। ଏହା 2018 ରୁ 2019 ମଧ୍ୟରେ କାର୍ଯ୍ୟକର ଆରମ୍ଭ ହେଇଛି। ତ ଏଇ ଯୋଉ 25,000 ଟଙ୍କାରେ କିଏ ଆସୁଛି, ଯୋଉମାନଙ୍କର ଚାଷ ଜମି ଥିବ ଆଉ ସେମାନେ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଅର୍ଥ କମ ଅଛି ଯୋଉ ଚାଷ କରିବା ପାଇଁ। ସେକେଣ୍ଡରେ ହେଲା କି ଯୋଉମାନଙ୍କର ଚାଷ ଜମି ନାହିଁ, ସେମାନେ ଛୋଟ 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 ଜୀବିକା ପାଇଁ ଯେମିତି କୁକୁଡ଼ା ପାଳନ, ବତକ ପାଳନ, ମତ୍ସ୍ୟଜୀବୀ ଏଇଭଳିଆ ଜିନିଷ କରିକି ସେମାନେ ଜୀବିକା ଉପାର୍ଜନ କରୁଛନ୍ତି। ତେଣୁ ସେମାନଙ୍କ ପାଇଁ 12,500 ଟଙ୍କା ଦଉଛନ୍ତି। ଆଉ ବି କିଛି ଚାଷୀ ଅଛନ୍ତି ଯୋଉମାନଙ୍କର ନା ଜମି ଅଛି ନା ଚାଷ କରିବାକୁ କି କାମ କରିବାକୁ ସମର୍ଥ ଅଛନ୍ତି, କିନ୍ତୁ ସେମାନଙ୍କୁ ବି ସେମାନେ 10,000 ଟଙ୍କା ଲେଖା ପ୍ରତି ବର୍ଷ ସେମାନେ ଦଉଛନ୍ତି। ତାପରେ ହେଲା କୃଷକ ଭୂମିହୀନ ଶ୍ରମିକଙ୍କ ପାଇଁ ଜୀବନ ବୀମା। ଜୀବନ ବୀମା ମାନେ ଆପଣଙ୍କର ଧରାଯାଉ କିଛି ଅସୁବିଧା ହେଲା, କେମିତି ବୀମା ପାଇବେ। ଧରାଯାଉ ଏଇଟା ଜେନେରାଲି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣଙ୍କର କିଛି ଅସୁବିଧା ହେଲା, ତେଣୁ ଜୀବନ ବୀମା ମାଧ୍ୟମରେ ଆପଣ ଆପଣ ହେଲ୍ପ ପାଇପାରିବେ, ଯୋଉଟା କି ପ୍ରିମିୟମ ବହୁତ କମ ରେ ଗଭର୍ଣମେଣ୍ଟ ଦଉଛନ୍ତି। 12 ଟଙ୍କା ମାଧ୍ୟମରେ ସେମାନେ ଦେଇପାରୁଛନ୍ତି 2 ଲକ୍ଷ ପର୍ଯ୍ୟନ୍ତ ଜିମା। ନେକ୍ସଟ ହେଲା ଆପଣ ଋଣ ବି ପାଇପାରିବେ, 50,000 ଟଙ୍କା ପର୍ଯ୍ୟନ୍ତ ଋଣ ବି ପାଇପାରିବେ ବିନା ସୁଧରେ। ଏଇଟା ପାଇଁ ଆପଣଙ୍କୁ ବ୍ୟାଙ୍କକୁ କଣ୍ଟାକ୍ଟ କରିବାକୁ ପଡିବ। ଆସନ୍ତୁ ଏବେ ଜାଣିବା ଯଦି ଆପଣଙ୍କୁ ପଇସା ନ ଆସିଛି ତାହେଲେ କଣ କଣ ପ୍ରୋବ୍ଲେମ ହେଇଥାଇପାରେ। ଯଦି ପଇସା ନ ଆସିଛି, ପ୍ରଥମ ଆପଣ ଏଇ ୱେବସାଇଟ କି ଯିବେ, ଯୋଉଟା କି ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣ ଲିଙ୍କ କ୍ଲିକ କଲେ ଅଟୋମେଟିକ ପଳେଇ ଆସିବ। ତେଣୁ ଆ ଭିତରେ ପ୍ରଥମେ ଆସିବେ, ପ୍ରଥମେ ଦେଖିବେ ନାଲି ଅକ୍ଷର ଏଟା ଲାଗୁଛି ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ କରିଥିବା ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ତେଣୁ ଆପଣଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ଆଧାର ସହ ସଂଯୋଗ କରନ୍ତୁ। ପ୍ରଥମେ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଆପଣଙ୍କର କନେକ୍ଟ ହେଇନଥିବ,
ଆପଣଙ୍କର ଆଧାର କାର୍ଡ ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇନଥିବ ଆପଣଙ୍କୁ ପଇସା ଆସିବନି। ତେଣୁ ଏଇଟା ଯଦି ନ ହେଇଛି ଆପଣ ପ୍ରଥମେ ଯାଇକି ବ୍ୟାଙ୍କରେ ଚେକ୍ କରିକି କନଫର୍ମ କରନ୍ତୁ। ଯଦି ନ ହେଇଛି ହେଇଯାଏ କରେଇ ଦିଅନ୍ତୁ। ତେଣୁ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହବନି। ଏଇଟା ଗୋଟିଏ ପ୍ରୋବ୍ଲେମ ହେଇଥାଇପାରେ। ଦ୍ୱିତୀୟ ପ୍ରୋବ୍ଲେମ କଣ ହେଇଥାଇପାରେ, ଆପଣଙ୍କ ନାଁ ବି ଉଠି ଯାଇଥାଇପାରେ ଲିଷ୍ଟରୁ। କି ନା ଲିଷ୍ଟରେ ନାଁ ଥିବ, ବାପାଙ୍କ ନାଁ ନଥିବ, କି ଅଲଗା କିଛି ପ୍ରୋବ୍ଲେମ ହେଇଥିବ। ତେଣୁ ଆପଣ ପ୍ରଥମେ ଲିଷ୍ଟରେ ଯାଇକି ଆପଣଙ୍କ ନାଁ ଚେକ୍ କରିନିଅନ୍ତୁ। କାହିଁକିନା ପ୍ରଥମେ ଏଇ ଯୋଉ ଲିଷ୍ଟ ପ୍ରଥମେ 75 ଲକ୍ଷ ପାଇଁ ଥିଲା, ଧୀରେ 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 ଏବେ କମି ଯାଉଛି ସେ ଲିଷ୍ଟଟା। କାହିଁକିନା ବହୁତ ଚାଷୀ ଯେଉଁମାନଙ୍କୁ ଅଲରେଡି ହେଲ୍ପ ପାଇଁ ତାଙ୍କ ପାଖରେ ପଇସା ଅଛି, ସେମାନଙ୍କ ନାଁକୁ ଅଲରେଡି କାଟି ଦିଆହଉଛି। ତେଣୁ ପ୍ରଥମେ ଆପଣଙ୍କ ନାଁ ଯଦି ଭୁଲରେ କଟି ଯାଇଥାଇପାରେ, ଆପଣ ପ୍ରଥମେ ଚେକ୍ କରନ୍ତୁ ଆପଣଙ୍କ ନାଁ ଅଛି ନା ନାହିଁ। କେମିତି ଚେକ୍ କରିବେ? ଏଇ ୱେବସାଇଟ୍ ଗଲା ପରେ ହୋମ୍ ଅଛି, ହିତାଧିକାରୀ, ହିତାଧିକାରୀ ଉପରେ କ୍ଲିକ୍ କରିବେ। ହିତାଧିକାରୀ ଉପରେ କ୍ଲିକ୍ କଲେ ଆପଣଙ୍କୁ ପ୍ରଥମେ ଏଇ ଲିଷ୍ଟ ଆସିବ, ଡିଷ୍ଟ୍ରିକ୍ଟ, ବ୍ଲକ, ତାପରେ ଏ ଅପସନ। ପ୍ରଥମେ ଡିଷ୍ଟ୍ରିକ୍ଟ, ଧର ଯୋଉ ମୋର ଘର ହେଲା ବାଲେଶ୍ୱର, ମୁଁ ବାଲେଶ୍ୱର ସିଲେକ୍ଟ କଲି। ତାପରେ ଆପଣଙ୍କର ବ୍ଲକ, ବାଲେଶ୍ୱର କ୍ଲିକ୍ କଲା ପରେ ଆପଣ ବ୍ଲକକୁ ଆସିବେ। ଏଠି ବହୁତ ଗୁଡେ ବ୍ଲକ ଅଛି, ମୋର ବ୍ଲକ ହେଲା 16, ତେଣୁ ମୁଁ 16 କ୍ଲିକ୍ କଲି। ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ, ମୋର ଗ୍ରାମ ପଞ୍ଚାୟତ ହେଲା ଆଟପୁର, ମୁଁ ଆଟପୁର ସିଲେକ୍ଟ କଲି, ଭ୍ୟୁ କଲି। এই ଭ୍ୟୁ କଲା ପରେ ଆପଣଙ୍କୁ ଦୁଇଟା ଆସିବ। ଦୁଇଟା ହେଲା, ଗୋଟେ ହେଲା ସ୍ମଲ୍ କିମ୍ବା ମାର୍ଜିନାଲ, ଯୋଉମାନଙ୍କର ଚାଷ ପାଇଁ ସହାୟତା, ଆଉ ଯୋଉମାନଙ୍କର ଲ୍ୟାଣ୍ଡଲେସ୍, ଯୋଉମାନେ ଚାଷ ଜମି ନାହିଁ। ପ୍ରଥମଟା ହେଲା ଚାଷ ଜମି ଯାହାର ଅଛି ସେମାନଙ୍କୁ ସହାୟତା, ତେଣୁ ଚାଷ ଜମି ଯାହାର ନାହିଁ, ବୋଧେ ଆପଣଙ୍କୁ ଦୁଇଟା ମଧ୍ୟ ଚେକ୍ କରିବାର ଅଛି। ତ ପ୍ରଥମେ ପିଡିଏଫ ଟାକୁ ଡାଉନଲୋଡ କରିନେବେ। এই ପିଡିଏଫ କୁ ଡାଉନଲୋଡ କଲା ପରେ ଆପଣ এই ପିଡିଏଫ ରେ ଯାଇ ଖୋଜି ପାରିବେ ଆପଣଙ୍କ ନାଁ। ଧର ଯୋଉ ଏଠି କିଛିଟା ନାଁ ଦେଖିପାରିବେ। ଏଇଭଳିଆ ଆପଣଙ୍କ ନାଁ ଗୋଟେ ଗୋଟେ ଲିଷ୍ଟରେ ଚେକ୍ କରି ଆପଣଙ୍କ ନାଁ ଅଛି ନା ନାହିଁ। ବହୁତ ଗୁଡେ କେସରେ ଥାଏ ଏଠି ନାଁ ଥିବ, ବାପାଙ୍କ ନାଁ ନଥିବ, ତେଣୁ ସେଇଟା ବି ଚେକ୍ କରିନିଅନ୍ତୁ। ଯୋଉ ଜାଗାରେ ବାପାଙ୍କ ନାଁ ନଥାଏ ସେଟା ବି ପ୍ରୋବ୍ଲେମ ହେଇଥାଇପାରେ। ଯଦି ସେଇଟା ଥିବ, ତେଣୁ ଆପଣ ଯାଇକି ଆପଣଙ୍କ କମ୍ପ୍ଲେନ କେମିତି କରିବେ ସେଟା କହିବି। ଇଭେନ୍ ବି ପଞ୍ଚାୟତ ଅଫିସରେ କହିଲେ ସେମାନେ କରିପାରିବେ। ସେମିତି ଆପଣ ଯଦି ଲ୍ୟାଣ୍ଡଲସ୍ ମାନେ ଆପଣଙ୍କର ଧର ଯୋଉ ଚାଷ ଜମି ନଥିବ, ସେ ଲିଷ୍ଟ ବି ଆପଣ ଯାଇକି ଚେକ୍ କରିନେବେ। ହୁଏତ ସେ ଲିଷ୍ଟ କି ଆପଣଙ୍କ ନାଁ ପଳେଇ ଯାଇଥାଇପାରେ। ତ ଏଠି ଦେଖନ୍ତୁ, ଏଠି ଅଛି ଅହିଲ୍ୟ ଜେନା, କିନ୍ତୁ ତାର ବାପାଙ୍କ ନାଁ କି ହଜବେଣ୍ଡଙ୍କ ନାଁ ନାହିଁ। ଏଇଭଳିଆ ଜାଗାରେ ବହୁତ ଗୁଡେ ପ୍ରୋବ୍ଲେମ ହେଇଥାଇପାରେ। ତେଣୁ ଏଇଭଳିଆ ଯଦି ଆପଣଙ୍କର ଅଛି, ଯଦି ପଇସା ନ ଆସିଛି, ତାହେଲେ ଏଇଟା ବି ଆପଣ ଚେକ୍ କରିପାରିବେ, ମୋ ନାଁ ନାହିଁ ବୋଲି ଅଛି କି। ତେଣୁ ଯଦି ଆପଣଙ୍କ ପାଖକୁ ପଇସା ନ ଆସିଛି, ଆପଣ ପ୍ରଥମେ କଣ କରିବେ? ପ୍ରଥମେ ଚେକ୍ କରିବେ ଆଧାର କାର୍ଡ ଲିଙ୍କ ହେଇଛି ନା ନାହିଁ। ତାପରେ ଚେକ୍ କରିବେ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ। ଯଦି ଆଧାର କାର୍ଡ ଲିଙ୍କ ହେଇଛି, ବେନିଫିସିଆରୀରେ ଲିଷ୍ଟରେ ନାଁ ଅଛି, ତଥାପି ଆପଣଙ୍କୁ ପଇସା ମିଳିନି, ତାହେଲେ ଆପଣ ଏଠାରେ କମ୍ପ୍ଲେନ କରିପାରିବେ। ସେଟା ମୁଁ କହିବି କେମିତି କମ୍ପ୍ଲେନ କରିବେ। ଯଦି ବେନିଫିସିଆରୀ ଲିଷ୍ଟରେ ନାଁ ନାହିଁ, ଆପଣଙ୍କୁ ପଇସା ଆସିନି, ଆପଣ କିଛି କରିପାରିବେନି। ଆପଣ ଯଦି ବି ଫିର୍ ବି କମ୍ପ୍ଲେନ କରିବାକୁ ଚାହୁଁଛନ୍ତି, ଆପଣ ଧୀରେ ପୁଣି ଯାଇକି କମ୍ପ୍ଲେନ କରିପାରିବେ। ତେଣୁ ଆପଣଙ୍କ ନାଁ ଥାଉ ନଥାଉ, ଯଦି ଆପଣ କମ୍ପ୍ଲେନ କରିବାକୁ ଚାହୁଁଛନ୍ତି, ଆପଣ ଏଇ ୱେବସାଇଟ ମାଧ୍ୟମରେ କମ୍ପ୍ଲେନ କରିପାରିବେ, କିମ୍ବା ସରପଞ୍ଚ ଅଫିସରେ ଯାଇକି ଆପଣ ତାଙ୍କୁ ସରପଞ୍ଚକୁ ଜଣାଇ ପାରିବେ କି ଏମିତିଆ ପ୍ରୋବ୍ଲେମ ଅଛି, ମତେ ଏଟା ଫିକ୍ସ କରନ୍ତୁ। ହୁଏତ ନେକ୍ସଟ ଲିଷ୍ଟରେ ଆପଣଙ୍କ ନାଁ ଆଡ୍ ହେଇଯିବ। ଆଉ ଦୁଇଟା ଜିନିଷ ବି ଇମ୍ପୋର୍ଟାଣ୍ଟ ଆ ଭିତରେ, କମ୍ପ୍ଲେନ ଦେବା ଆଗରୁ କମ୍ପ୍ଲିଟ୍ ୟୋର KYC। ଏଠି ଯଦି ଆପଣ ଗାଁରେ କି ଆପଣଙ୍କୁ କିଏ ହେଲ୍ପ କରିପାରିବ, ଯଦି ଆପଣ ନିଜେ କରିପାରିବେ ଭଲ କଥା। ଯଦି ନ କରିପାରୁଛନ୍ତି, କାହାର ହେଲ୍ପ ନେଇ ଆପଣ ଆଧାର କାର୍ଡର ନମ୍ବର ଏଠି କମ୍ପ୍ଲିଟ୍ KYC କମ୍ପ୍ଲିଟ୍ କରିଦିଅନ୍ତୁ। ତାପରେ ଅଲସୋ ସେଲ୍ଫ ରେଜିଷ୍ଟ୍ରେସନ ଆପଣ କରିପାରିବେ। ସେଲ୍ଫ ରେଜିଷ୍ଟ୍ରେସନ ଦ୍ୱାରା ଆପଣଙ୍କ ନାଁ ନାହିଁ, ଆପଣ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ଅପଲୋଡ ଡକ୍ୟୁମେଣ୍ଟ ଫର ସେଲ୍ଫ ରେଜିଷ୍ଟ୍ରିଂ ଫାର୍ମର, ଆପଣ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ସେଟା ବି କରିପାରିବେ। ତେଣୁ ଏଇ ଯଦି ଆପଣ କମ୍ପ୍ଲେନ ଦେବାକୁ ଚାହୁଁଛନ୍ତି, ଅନଲାଇନ ଗ୍ରିଭେନ୍ସ ଆପ୍ଲିକେସନ ଫର୍ମ କ୍ଲିକ୍ କଲା ପରେ ଏଇ ପେଜଟି ଆସିବ। ଏଇ ପେଜ ବର୍ତ୍ତମାନ ପାଇଁ ବନ୍ଦ ଅଛି, କିନ୍ତୁ ଏଇ ପେଜ ଧୀରେ ଧୀରେ ଗଭର୍ଣମେଣ୍ଟର ଅର୍ଡର ହେଲା ପରେ ଏଟା ଅଟୋମେଟିକ ଖୋଲିଯିବ। ସେତେବେଳେ ଆପଣ କମ୍ପ୍ଲେନ ଦେବେ। ବର୍ତ୍ତମାନ ଯଦି ଆପଣ କମ୍ପ୍ଲେନ ଦେବାକୁ ଚାହୁଁଛନ୍ତି, ତାହେଲେ ପଞ୍ଚାୟତ ଅଫିସରେ ଯାଇକି କମ୍ପ୍ଲେନ କରନ୍ତୁ। କିନ୍ତୁ ଅନଲାଇନ କମ୍ପ୍ଲେନ ବର୍ତ୍ତମାନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଅପସନ ଆସିନାହିଁ। ଏଟା ଅପସନଟି ଧୀରେ ଧୀରେ ଆସିଯିବ। ବର୍ତ୍ତମାନ ପାଇଁ ଏଟା କ୍ଲୋଜ ଅଛି।
थैंक यू এই ভিডিওটি ଦେଖିଥିବାରୁ। ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ଅଛି ଏଇ କାଳିଆ ଯୋଜନା ଉପରେ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ରେସ୍ପଣ୍ଡ କରିବି ଆଉ ହେଲ୍ପ ବି କରିବି ଆପଣଙ୍କୁ କାଳିଆ ଯୋଜନା ପଇସା ଆସିବାରେ।